100 ବର୍ଷର ପୁରୁଣା ସନ୍ଧ୍ୟାରେ ଯାଇକି ଆସିବି ଇଏ ରାଜପ୍ରସାଦ ଚାଲି ପାରୁଛ ନା ନାଇଁ ଏଇଟା ନା ସାଡେ। ହାय ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆମେ ଯିବା ବଳରାମପୁର ଗଡ଼। ଆମେ ଜଣେ ମଉସାଙ୍କୁ ପଚାରିଲୁ ଯେ ମନ୍ଦିରକୁ ରାସ୍ତା କୋଉଟା, କାହିଁକି ନା ଆମେ ଜମା ଯାଇନୁ, ରାସ୍ତା ଜାଣିନୁ। ସେଥିପାଇଁ ମଉସା କହିଲାଠୁ ଗଲୁ। ଆରମ୍ଭ ହେଇଗଲା ଯାତ୍ରା। ଜଙ୍ଗଲରେ ବାଟରେ କେହି ନାହାନ୍ତି, ଏକା ଏକା ଯାଉଛନ୍ତି, ଡର ଲାଗିବ। ଟିକେ ପାହାଡ଼କୁ ପ୍ରଭୁ ଜୟ ଜଗନ୍ନାଥ। ଇଏ ଉଠାଣିରେ କେମିତି ଯିବ ଭାଇ ପାହାଡ଼କୁ? ହେ ମା ମଙ୍ଗଳ, ମା ରକ୍ଷା କର ଆମକୁ। କେହି ଲୋକ ନାହାନ୍ତି। ପୁଣି ଆମେ ଆସି ପାହାଡ଼ ଉପରେ ପହଞ୍ଚିଗଲୁ, ବଳରାମପୁର ଗଡ଼। ଦେଖିବା ଆଉ ଟିକେ ଉପରକୁ ଯିବା, ଦେଖିବା ଜଗନ୍ନାଥ ମନ୍ଦିର। ଚାଲନ୍ତୁ ଦେଖିବା। ଆମେ ଫାଷ୍ଟ ଟାଇମ୍ ଆସିଛୁ, ଆଉ କେମିତି କ'ଣ? ଆଉ ତ ଗାଡ଼ି ଉଠେଇଲାନି, ଚାଲି ଚାଲି ଯିବା। ଜୟ ଜଗନ୍ନାଥ। ମୋତେ ଲାଗୁଛି ଉପରେ ଆହୁରି ଅଛନ୍ତି। ଦେଖନ୍ତୁ କେତେ ଜଙ୍ଗଲ ଯେ ପ୍ରଭୁ, ମାନେ ମୋତେ ତ ଡର ମାରୁଛି, କାଳେ ବାଘ ଭାଲୁ ବାହାରିବେ ନା। ଏଠି କେତେ ବାଟ ରହିଲେ ପ୍ରଭୁ। ଜୟ ଜଗନ୍ନାଥ। ଦର୍ଶନ ଦିଅ। ତୁମେ ବା କହିଲ ଗାଡ଼ି ଆସିପାରିବନି? ଏଇଠି ବା ଏଇଠି ହେଲେ ଏତିକି ବାଟ ଚାଲିକି ପଳେଇଲେ କ'ଣ ଅସୁବିଧା ଅଛି? ସେଠି ମାନେ ଦୂର ହେଇଥିଲେ ଯାହା ହେଇଥାନ୍ତା। ତଥାପି ଧଇଁସଇଁ ଲାଗୁଛି ଉଠାଣି ଉଠିବାକୁ। ଚାଲିବା ଅଭ୍ୟାସ ନାହିଁ, ଆଉ କ'ଣ କରିବୁ? ଘର ଦ୍ୱାର କରିକି ରହିଛନ୍ତି କ'ଣ ପାହାଡ଼ ଉପରେ? ଯାହା ହଉ ଯିବା ଆସିବା କରୁଛନ୍ତି, ମାନିବାକୁ ପଡ଼ିବ। ପୁରା ପାହାଡ଼ ଉପରେ ଅଛନ୍ତି ଆଉ। କ'ଣ ଦେଖିବା? ଆମେ ଆସି ସିଂହଦ୍ୱାରରେ ପହଞ୍ଚିଗଲୁ। ପହଡ଼ା ପଡ଼ିଥିବାରୁ ଭିତରେ ଆମେ ଦର୍ଶନ କରିପାରିଲୁନୁ। ସେଠି କିଛି ମଉସାମାନେ ବସିଥିଲେ, ଗାଁର ବଡ଼ ଲୋକମାନେ। ତାଙ୍କ ପଚାରିବାରୁ ଯେ କହିଲେ ନନା ଆସିବେ ସନ୍ଧ୍ୟା ବେଳକୁ। ଆଉ ଆମେ ତ ପ୍ରାୟ 3ଟା ବେଳେ ଯାଇ ପହଞ୍ଚିଥିଲୁ, ଆଉ 5ଟା ପର୍ଯ୍ୟନ୍ତ ତ ଅପେକ୍ଷା କରିହେଲାନି, ପଳେଇ ଆସିଲୁ ଦର୍ଶନ ବିନା। ପୁଣି ଦେଖିବା ଠାକୁରଙ୍କ ଦୟାରେ କେବେ ଯିବା। ଇଏ ହେଲା ରାଜବାଟୀ। ରାଜବାଟୀ ବୋଲି ଗଲେ ଭାଙ୍ଗି ଯାଇକି ଚୁରମାର, ଖାଲି ଫାଳେ ଗୋଟେ କାନ୍ଥ ରହିଛି। ବହୁତ ସୁନ୍ଦର ଥିଲା ଜଣାପଡ଼ୁଛି, କିନ୍ତୁ ଭାଙ୍ଗି ଯାଇଛି। କାରୁକାର୍ଯ୍ୟ ଦେଖିଲେ ତ ବହୁତ ସୁନ୍ଦର ହେଇଥିଲା ରାଜବାଟୀ। ତା'ର ରକ୍ଷଣାବେକ୍ଷଣ ଠିକ୍ ସେ ନ ହେବାରୁ ସେ ଭାଙ୍ଗି ତୁଟି ଯାଇଛି। କିନ୍ତୁ ଯାହା ବି ହେଉ ସୁନ୍ଦର ଜାଗା। ପାହାଡ଼ ଉପରେ ଏମିତି ସମତଳ ଜାଗା ଆମେ କେବେ ଦେଖିନୁ କି ଯାଇନଥିଲୁ। ଫାଷ୍ଟ ଟାଇମ୍ ଗଲି, ଦେଖି ଖୁସି ଲାଗିଲା। ଆଉ ଜୟ ଜଗନ୍ନାଥ। 100 ବର୍ଷର ଜଗନ୍ନାଥ ଦର୍ଶନ ସ୍ଥାନକୁ ଯିବା କ'ଣ ଛୋଟିଆ କଥା କି? ଭାଗ୍ୟରେ ଥିଲେ ମିଳେ। ବଳରାମଗଡ଼ ପର ହେଉଛନ୍ତି ଆମର ଯେମିତି ଗଡ଼ମଧୁପୁର, ବଳରାମଗଡ଼ ସେମିତି ଆହୁରି କେତେ ଗଡ଼ ଅଛନ୍ତି। ଆମ ଭାଗ୍ୟରେ ଯାହା ଥିଲା। ହନୁମାନ ମନ୍ଦିର ଭାବିଲୁ ଯିବୁ, କିନ୍ତୁ ଯାଇପାରିଲୁନୁ। ସେ ଯେଉଁ ଜଙ୍ଗଲରେ ଯିବାକୁ ନା ଭାରି ଡର ମାଡ଼ିଲା, ସେଥିପାଇଁ ଫେରି ଆସିଲୁ। ଆସିକି ଦେଖିବା, ନଈ ପାଇଲା ପଳେଇବା ଆଉ ଘରକୁ। ଏବେ ପୁଣି କେବେ ଭଗବାନ ଆଣୁଛନ୍ତି ଆସିବା, ତାଙ୍କ ଦର୍ଶନ କରିବା। ଜୟ ଜଗନ୍ନାଥ। ପାହାଡ଼ ଉପରେ ବି ଦେଖୁନ ପୋଖରୀ ଖୋଳା ହେଇଛି, ଯେଉଁଠି ପାଣି ବି ବାହାରୁଛି। ବହୁତ ସୁବିଧା, ଭଲ ଲାଗିଲା। ପର୍ବତ କାହିଁକିନା ଉପରେ ସେବା ପାହାଡ଼ ପାଉଛନ୍ତି। ଉପରେ ଚଳିବାଟା ବହୁତ କଷ୍ଟ, ତଥାପି ସେ ଲୋକମାନଙ୍କୁ ଭଗବାନ ଜଗନ୍ନାଥ ଏତେ ସୁବିଧା ଦେଇଛନ୍ତି। ପାଣି ଇଏ ହେଲା ପ୍ରଭୁଙ୍କର ଦୋଳ ମଣ୍ଡପ। ତା ପାଖରେ ଗୋଟେ ଛୋଟିଆ ତାରିଣୀ ମନ୍ଦିର ତିଆରି ହେଉଛି, ଏବେ ସରିନି, କାମ ଚାଲୁଅଛି। ପାହାଡ଼ ଉପରେ ଠିଆ ହେଇ ଯେଉଁ ତଳର ସୌନ୍ଦର୍ଯ୍ୟ ଉପଭୋଗ କରିବା, କେତେ ମାନେ ଅନୁଭବ, ଗୋଟେ ନୂଆ ଅନୁଭୂତି। କେତେ ଖୁସି ଲାଗିଲା ଆମକୁ। ସେ ପାହାଡ଼ ଉପରେ ଚଢ଼ିକି ତଳକୁ ଦେଖିବାର ଯେଉଁ ମଜା ଟିକେ, ସେ ଅଲଗା ଥିଲା। ମାନେ କେବେ ଆମେ ଅନୁଭବ କରିନଥିଲୁ। ଫାଷ୍ଟ ଟାଇମ୍ ପାହାଡ଼ ଉପରେ ଚଢ଼ିକି ଦେଖିଲୁ, ମାନେ ଏତେ ଖୁସି ଲାଗିଲା ଭାବି ପାରିବିନି। ଏବେ ଘରକୁ ବାହାରିଲୁ, ଗୋଟେ କିଛି ସ୍ନାକ୍ସ କୁରକୁରି 2 ଜଣ ଖାଇ ଖାଇ ଚାଲିଲୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁ ଭଗବାନଙ୍କର ଯେଉଁ ଦାନ, ସେ ଅପୂରଣୀୟ ସେଟା। ଇଏ ଏଠୁ କହିଲେ ମୁଁ ଗୋଟେ ଗଛ ନେବି, ଗଛକୁ ଲଗେଇବି। ଯେ ଆସିଥିଲୁ ବୁଲିବାକୁ ଆସିବେ। ବଳରାମପୁରର ଗଡ଼ର ଗୋଟେ ସ୍ମୃତି ନେଇକି ଯିବି, ଘରେ ଲଗେଇବି। ଗଛକୁ ଯେତେବେଳେ ଦେଖୁଥିବି ମନେ ପଡ଼ୁଥିବ ଜଗନ୍ନାଥ ମନ୍ଦିର ଯାଇଥିଲି, ଆଣିଥିଲି। ଭିଡ଼ିଓଟି ଭଲ ଲାଗିଲେ ସେୟାର କରିବେ।